ଏହି ଭିଡ଼ିଓରେ ଆମେ ଜାଣିବା କି ଝିଅମାନଙ୍କୁ କେମିତି ପ୍ରପୋଜ୍ କରିବେ। ଏହା ପୂର୍ବରୁ ଆପଣଙ୍କୁ ଆଉ ଗୋଟିଏ ଜିନିଷ କହି ରଖୁଛି କି ଅଧିକାଂଶ ପୁଅମାନେ ନା ଜାଣିପାରିନଥାନ୍ତି କି ଝିଅମାନଙ୍କୁ କେମିତି ପ୍ରପୋଜ୍ କରିବେ। ଅଧିକାଂଶ ପୁଅ କ'ଣ କରିଥାନ୍ତି ନା କୌଣସି ଝିଅ ସହ କଥା ହେବାର ଦୁଇ ଦିନ ବି ହେଇନଥିବ, ତାଙ୍କ ସହ ଠିକ୍ରେ ବନ୍ଧୁତା ବି ହେଇନଥିବ, ଆଉ ତାଙ୍କୁ ଯାଇକି ସେ ଡାଇରେକ୍ଟ ପ୍ରପୋଜ୍ ହିଁ କରିଦେଇଥାନ୍ତି। ଏହି କେସ୍ରେ କ'ଣ ହୋଇଥାଏ ନା ଝିଅ ମନା ହିଁ କରିଦେଇଥାନ୍ତି। ମୁଁ ଆପଣଙ୍କୁ କହି ରଖୁଛି କି ଝିଅମାନଙ୍କୁ ପ୍ରପୋଜ୍ କରିବାର ନା ଷ୍ଟେପ୍ ବାଇ ଷ୍ଟେପ୍ ରହିଥାଏ। ଆପଣ ଯଦି ଷ୍ଟେପ୍ ବାଇ ଷ୍ଟେପ୍ ଫଲୋ କରିକି ପ୍ରପୋଜ୍ କରୁଛନ୍ତି, ଚାନ୍ସ ଅଧିକ ରହିଥାଏ କି ସେ ଆପଣଙ୍କୁ ହଁ ହିଁ କହିବେ। ସବୁଠାରୁ ପ୍ରଥମେ ଆପଣ ତାଙ୍କ ସହ ଫ୍ରେଣ୍ଡସିପ୍ କରିବା ଦରକାର, ତାପରେ ଟ୍ରାଏ କରିବା ଦରକାର କି କେମିତି ତାଙ୍କୁ ଇମ୍ପ୍ରେସ୍ କରିବେ। ଆଉ ଯେବେ ଜାଣିବେ କି ସେ ଇମ୍ପ୍ରେସ୍ ହୋଇଗଲେ ବୋଲି, ତ ତାପରେ ଯାଇ ଆପଣ ଯାଇ ତାକୁ ପ୍ରପୋଜ୍ କରନ୍ତୁ। ଏହାଦ୍ୱାରା ଚାନ୍ସ ଅଧିକ ରହିଥାଏ କି ଝିଅ ଆପଣଙ୍କୁ ହଁ କହିବେ ବୋଲି। ତ ଏମିତି ହୋଇଥାଏ ପ୍ରପର୍ ତରିକା ଝିଅମାନଙ୍କୁ ପ୍ରପୋଜ୍ କରିବାର। ଅଧିକାଂଶ ପୁଅମାନେ ତାଙ୍କର ଗାର୍ଲଫ୍ରେଣ୍ଡକୁ ବହୁତ ଭଲ ପାଇଥାନ୍ତି, କିନ୍ତୁ ପ୍ରପୋଜ୍ କରିବା ପାଇଁ ଡରିଥାନ୍ତି, ତାଙ୍କର ହିମ୍ମତ ହୋଇନଥାଏ କି ପ୍ରପୋଜ୍ କରିବା ପାଇଁ। କାହିଁକି ନା ସେ ମନେ ମନେ ଭାବିଥାନ୍ତି କି ଝିଅ କାଳେ ମନା କରିଦେବନି, ତ ଏମିତି ହିଁ ଭାବିକି ସେ ପ୍ରପୋଜ୍ ହିଁ କରିନଥାନ୍ତି। ଆଉ ଅଧିକାଂଶ ପୁଅମାନେ ଏମିତି ବି କରିଥାନ୍ତି କି ହ୍ୱାଟ୍ସଅପ୍, ଫେସବୁକ୍, ଇନଷ୍ଟାଗ୍ରାମରେ ମେସେଜରେ ତାଙ୍କର ଗାର୍ଲଫ୍ରେଣ୍ଡକୁ ପ୍ରପୋଜ୍ କରିଦେଇଥାନ୍ତି। ତାଙ୍କୁ ଯାହାକୁ ସେ ପସନ୍ଦ କରିଥାନ୍ତି ଏହି ମେସେଜ୍ ଦ୍ୱାରା ପ୍ରପୋଜ୍ କରିଥାନ୍ତି, କିନ୍ତୁ ଏମିତି ପ୍ରପୋଜ୍ କରିବା ଠିକ୍ ନୁହଁ। ଏମିତି ପ୍ରପୋଜ୍ କଲେ ନା ଝିଅମାନେ କେବେ ବି ହୃଦୟରୁ ଆପଣଙ୍କୁ ଆକ୍ସେପ୍ଟ କରିପାରିନଥାନ୍ତି। ହଁ, କିଛି କିଛି କେସ୍ରେ କରିନେଇଥାନ୍ତି, କିନ୍ତୁ ଏମିତି ମେସେଜ୍ରେ ପ୍ରପୋଜ୍ କଲେ ନା ତାଙ୍କୁ ମଜା ହିଁ ଆସିନଥାଏ। ତ ଆପଣମାନେ ପ୍ରପୋଜ୍ କେମିତି କରିବେ? ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆପଣଙ୍କର ପ୍ରିୟ ଓଡ଼ିଆ ଜ୍ଞାନବାଣୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ଦବାଇ ନିଅନ୍ତୁ। ଏହାଦ୍ୱାରା ଓଡ଼ିଆ ଜ୍ଞାନବାଣୀ ଚ୍ୟାନେଲର ସମସ୍ତ ନୂଆ ନୂଆ ଲଭ୍ ଟିପ୍ସର ଭିଡ଼ିଓ, ଲଭ୍ ମୋଟିଭେସନ୍ର ଭିଡ଼ିଓ ଆପଣମାନେ ପ୍ରଥମେ ପାଇପାରିବେ। ତ ଆସନ୍ତୁ ଜାଣିବା ଆପଣମାନେ ପ୍ରପୋଜ୍ କେମିତି କରିବେ। ମୋ ହିସାବରେ ଆପଣଙ୍କୁ ପ୍ରି ପ୍ଲାନିଂ କରିକି ପ୍ରପୋଜ୍ କରିବା ଉଚିତ। ଆପଣ ଝିଅଙ୍କୁ କେବେ, କେଉଁଠି, ଆଉ କ'ଣ କହିକି ପ୍ରପୋଜ୍ କରିବେ ପୁରା ପ୍ଲାନିଂ କରିନିଅନ୍ତୁ, ଆଉ ତାପରେ ଯାଇକି ପ୍ରପୋଜ୍ କରନ୍ତୁ। ଆଉ ଆପଣ ସବୁବେଳେ ଫେସ୍ ଟୁ ଫେସ୍ ହିଁ କରନ୍ତୁ ଏହାକୁ, ଆପଣ ଫେସ୍ ଟୁ ଫେସ୍ ହିଁ ତାଙ୍କୁ ପ୍ରପୋଜ୍ କରନ୍ତୁ। ଆପଣ ଯଦି ଫେସ୍ ଟୁ ଫେସ୍ ପ୍ରପୋଜ୍ କରୁଛନ୍ତି ନା, ଝିଅମାନେ ସବୁଦିନେ ଆପଣଙ୍କୁ ମନେ ରଖିବେ। ଯଦି ଆପଣ ଫୋନ୍ ବା ମେସେଜ୍ରେ ପ୍ରପୋଜ୍ କରୁଛନ୍ତି, ତାଙ୍କୁ ଝିଅମାନେ ବହୁତ ଶୀଘ୍ର ଭୁଲି ହିଁ ଯାଇଥାନ୍ତି, ଆଉ ଆପଣଙ୍କର ରିଲେସନ୍ ବହୁତ ଜଲ୍ଦି ଭାଙ୍ଗିଯିବାର ବି ସମ୍ଭାବନା ରହିଥାଏ। ଆଉ ଆପଣ ଯେତେବେଳେ ବି ଝିଅକୁ ପ୍ରପୋଜ୍ କରୁଛନ୍ତି ନା, କିଛି ଅଲଗା ପ୍ରକାରର ଟ୍ରାଏ କରନ୍ତୁ। ପ୍ରପୋଜ୍ କଲାବେଳେ ନା ଆପଣଙ୍କୁ ପୁରା ରୋମାଣ୍ଟିକ୍ ହେବାର ଅଛି। ଆପଣଙ୍କୁ ଏମିତି କରିବାକୁ ଯଦି ଭଲ ବି ଲାଗୁନଥାଏ ନା, ତ ବି ଆପଣ ଏମିତି ହିଁ କରନ୍ତୁ, କାହିଁକି ନା ଆପଣଙ୍କର ରିଲେସନ୍ ପାଇଁ ଏହା ବହୁତ ଜରୁରୀ, ବହୁତ ଇମ୍ପୋର୍ଟାଣ୍ଟ। ଏହା ନା ଝିଅମାନଙ୍କୁ ବହୁତ ଭଲ ଲାଗିଥାଏ ଯେତେବେଳେ ଆପଣ ତାଙ୍କର ହାତ ଧରିକି ପ୍ରପୋଜ୍ କରିଥାନ୍ତି, ତାଙ୍କ ସାମ୍ନାରେ ଯେବେ ଆପଣ ଆଣ୍ଠେଇକି ପ୍ରପୋଜ୍ କରିଥାନ୍ତି। ଏମିତି ପ୍ରପୋଜ୍ କରିବା ପାଇଁ ଆପଣ ପ୍ରଥମେ ପ୍ରପୋଜ୍ କରିବା ଆଗରୁ ଏମିତି ଶିଖି ନିଅନ୍ତୁ, ଏମିତି ପ୍ଲାନିଂ କରିନିଅନ୍ତୁ କେମିତି ଯାଇକି ଆପଣ ତାଙ୍କୁ ପ୍ରପୋଜ୍ କରିବେ।
पूरा प्लानिंग सहित ही करंतु। आउ प्रपोज कला बेले आउ गुटिए जिनिस ध्यान देबे कि जेते बेले भी आपण प्रपोज करुछन्ति ना केबे भी आपण डरंतुनि बा लाज करंतु ना निजर कॉन्फिडेंस प्रपोज करंतु किछि कथा ना से हाँ कहंतु बा ना कहंतु किंतु निजर कॉन्फिडेंस प्रपोज ही करंतु कहीं झी मैने सब बेले ही चाह था कि तांकर जो बॉयफ्रेंड ना ताको किसी अलग अंदाज प्रपोज करंतु। तो यही सब जिनिष को आपण माने टिके ध्यान रखंतु आउ जेते बेले भी आपण झी को प्रपोज करिबा को जाउछन्ती ना बहुत छोटो आउ सिंगल गिफ्ट नहीं कि जानतु जेमिती कि गुलाब फूल हो गला बा चॉकलेट यही सब नहीं कि आपण माने जाय पारिबे। आउ आपण माने प्रपोज कला बेले केबे भी झियो मानक पई 8000 10000 रो किछि गिफ्ट दियंतु नाही एहा द्वारा झियो माने भाबी थांती कि से मते प्रपोज करिया पई आसी चंती ना मते किणीबा को आसी चंती तो एठारे भूल बजावणा होई थाए से आपण को भूल भी बुझी पारंती। आउ आपण जेते बेले झियो को प्रपोज करिवे केमिति कहिवे आउ कौन सब कहिवे तांको आपण को मनरे जहाँ भी फीलिंग्स अछि आपण तांको सब खुली कि ही कहंतु कि आपण केते तांको भल पाउचंती तांको सह केमिति लाइफ काटिबा को चाहुचंती आपण तांको कौन कौन खुशी देवा को चाहती एमती सब जिनस निज हृदय हाथ दे कि कहीदिंतु जहाँ भी तुम फिलिंगस अच्छे सब ही निजर हृदय हाथ दे कि कहीदिंतु जहाँ भी आपणकर हृदय कथा सब कहीदिंतु सामने कहीं हृदय कथा ना हृदय को ही टच कर अधिकांश झी मैंने एमती भी करो आपण को पसंद भी करते प्रपोज करती ना से ना भी कहीपारती कहीं से देखा चाह था कि आपणकर रिएक्शन कौन होपर रागुंती ना गाड़ी करा छाड़ी चली जाऊँगी से आपणकर रिएक्शन देखापी एमती भी करशंश झी मान तो आपण प्रपोज कलापर झी जदि मना करना तो किसी भी उल्टा सीधा करूँ ना आंकस भलरे ही व्यवहार करूँ आपण मानक मुमि कहली जमीती तरिकार कहली आपड़ जदि सेमती तरिकार प्रपोज करा चांस अधिक रहिबो कि झियो आपण को हाँ ही कहिबे। आशा करुची वीडियो टी आपण मानको बहुत हेल्पफुल हेबो किछि सिखिया पाई भी बहुत मिलिथिबो तो वीडियो टी भल लागिले लाइक करंतु आ आपण मानकर बंधु मानक पाक को शेयर करंतु आ एमिति नुआ नुआ लव टिप्स वीडियो देखिया पाई मोटिवेशन वीडियो देखिया पाई आपणकर प्रिय ओडिया ज्ञानवाणी चैनल को सब्सक्राइब करिया को भूलंतु नाही। जय जगन्नाथ नमः।